ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger କୁନ୍ଦି। ତ ଆପଣମାନେ ଜାଣିଛନ୍ତି ଆଜି କ'ଣ? ଆଜି ହେଉଛି ରଜ। ତ ରଜରେ ଆମର ତ ସକାଳୁ ଛୁଆମାନଙ୍କର ସଜବାଜ, ମିଠା ପିଠା ସବୁ ତ ଆମର ଆସିସାରିଲାଣି। ତ ତାପରେ ଆମେ ବି ଦୁଇ ଯା ଏମିତି ବାହାରି ସାରିଲୁଣି। ତ ଆମର ଗୋଟେ ମାନେ ନୂଆ ଜିନିଷ ଆସିବ, ସେଥିପାଇଁ ରଜର ଭଲ ଦିନରେ ଆସିବ। ତ ଚାଲନ୍ତୁ, ଆଗେ ଛୁଆମାନଙ୍କର ତାଙ୍କର ପାନ, ମିଠା ପିଠା ଖିଆଖୁଇ ସରିଲା ପରେ ତ ଦେଖନ୍ତୁ, ଆମର ଏଠି ରଜ ପାନ, ପଣସ, ଆମ୍ବ, ମିଠା, ସବୁ ପ୍ରକାର ମିଠା ଆଉ କ'ଣ କହିବି, ଦେଖନ୍ତୁ ସବୁ ଲୋକ ତ ଆପଣ ସମସ୍ତଙ୍କ ଘରେ ତ ଏମିତି ଆସିଥିବ। ଆଉ ସବୁ ପ୍ରକାର ମିଠା ତ ହେଇସାରିଲା ପରେ ଛୁଆମାନେ ଦୋଳି ଖେଳିବେ। ତ ରଜ ଯେହେତୁ ସେମାନଙ୍କର, ଆମର ବି। ଆଉ ଦେଖନ୍ତୁ, ଏଠି ସାନ ଝିଅ ଦୋଳି ଖେଳୁଛି, ମାନେ ମୁଁ ଉପରୁ ତାର ଭିଡ଼ିଓ କରୁଥିଲି। ତାପରେ ଏଠି କହିଲା କି ମମି, ମୋର ଫୁଲ କାଟିଦିଅ ଅଳତାରେ। ତ ମମି ତାର ଅଳତାରେ ଫୁଲ କାଟୁଛୁ। ଆଉ ଏଠି ଆମେ ଆମ୍ବ ଡାଳ କରୁଛୁ, ଯେହେତୁ ଝୁଲିରେ ଟାଙ୍ଗିବା ପାଇଁ। ଆଉ ବଡ଼ ଝିଅ ଦେଖ କେମିତି ଖାଲି ଗାଳି ଶୁଣୁଛୁ, ମାନେ କିଛି ଶୁଣୁନାହିଁ ଏଟା ଛୁଆଟା। ତାର ମୁହଁଟା କେମିତି କରିଛି, ଖାଲି ଗାଳି ଶୁଣୁଛୁ। ଆଉ ତାପରେ କହିଲା ପରେ ଟିକେ ସିଧା ହେଇକି ବସିଲା। ଯେତେବେଳେ ଭିଡ଼ିଓ କରିବୁ, ସବୁବେଳେ ମୁହଁ ସେମ୍ପୁଡ଼ିଥିବ। ତାପରେ ଏଠି ବସିଲେ ଦୁଇ ଭଉଣୀ ରଜପାନ ଖାଇବେ। ତ ତାଙ୍କୁ କହୁଛୁ ରୁହ, ସେ ଛାନିଆ ମାନିଆ ହେଇକି ଖାଉଛନ୍ତି ରଜପାନ। ଆଉ ଯେହେତୁ ଖାଇସାରିଲେ ଆମେ ବାହାରି ସାରିଲୁଣି ଯିବା, ସେ ନୂଆ ଜିନିଷଟା ଆସିବ ଆଉ ସେଥିପାଇଁ ତ ରଜରେ ଭଲ ଦିନ ନା। ତାପରେ ଏଠି ଆମେ ମା ଝିଅ ଟିକେ ଏଠି ଯେ ଆମେ କହୁଛୁ ଯେ ଆମେ ଯାଉଛୁ। ଝିଅକୁ ପଚାରିଲି କ'ଣ ଆସିବ କି, ଆମର ନୂଆ ଜିନିଷ ଆସିବ ମାମା, ଆମେ ଆଜି ଯାଉଛୁ। ତ ଦେଖନ୍ତୁ, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ ନୂଆ ଜିନିଷଟି ଆସୁଛି ଆମର। ତାପରେ ଏଟା ଅପା କାଲି ଯାଇଥିଲେ ବୁଲିବା ପାଇଁ ଆଉ ମୋ ପାଇଁ ଜୁତାଟା ଆଣିଥିଲେ। କେମିତି ଲାଗୁ ଦେଖନ୍ତୁ ସାଙ୍ଗମାନେ, ଭଲ ଲାଗୁଛି ତ? ଆଉ ତ ମୁଁ ସେଥିପାଇଁ ରଜରେ ନୂଆ ପିନ୍ଧିଲି। ତ ଏଠି ଆମେ ଦୁଇ ଯା କହୁଛୁ ଯେ ଆମେ ଯାଉଛୁ। ଆମର ତ ଫାଷ୍ଟରେ ବି ଯେ ଆମର ଗାଡ଼ି ଆସିଥିଲା, ଆମେ ସମସ୍ତେ ଯାଇଥିଲୁ। ତାପରେ ଏଟା ବି ହେଲା, ଆମେ ସମସ୍ତେ ଯାଉଛୁ। ତ ଦେଖନ୍ତୁ, ଆମର ଛୁଆମାନେ ସବୁ, ଆମେ ଭାଇ ଆଉ ଆମେ ସବୁ ଯାଉଛୁ। ଗାଡ଼ିରେ ବସିଗଲୁଣି। ତାପରେ ସେଠୁ ଆମେ ପୁରା ସକାଳୁ ପଳେଇଗଲୁ, ଯାଇକି କିଣାକିଣି କରିକି ଆସିଲୁ। ଆଉ କ'ଣ କହିବି, ଆଉ ଏମିତି ତ ଚାଲନ୍ତୁ, ମାନେ ଆମେ ସେ ଜିନିଷଟା କ'ଣ ଆଣିଲା ପରେ ଆପଣମାନେ ଦେଖିବେ। ତ ନିହାତି ଖୁସି ଲାଗୁଛି, ଯେହେତୁ ଗୋଟେ କିଛି ଘରର ଜିନିଷ ଆସିଲେ ଖୁସି ଲାଗେ। ତ ଆମେ ଏଠି ଆସିକି ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ଏଠି ଆମର ଜିନିଷ ଦେଖନ୍ତୁ, ନୂଆ ଜିନିଷଟା କ'ଣ। ଏଠି ଆମର ମାନେ କଲର୍ ହିଁ ଲାଲ କଲର୍ ଆସୁଛି। ଆମର ଏଇ ଲାଲ କଲର୍ଟା ହିଁ ନେବା। ଆଉ ତ ଆପଣ ଦେଖିକି ଜାଣିଥିବେ ଏଇଟା କ'ଣ, ଏଇଟା ଟୋଟୋ। ଆଉ ଯେହେତୁ ଆଙ୍କ ପାଇଁ ଆସିଛୁ, ଇଏ ଚଲେଇବେ। ତ ଏପଟେ ଦୋକାନ ବି ହେବ ଆଉ ଏଟାକୁ ବି ଚଲେଇବେ। ତ ଦେଖନ୍ତୁ, ଏଠି ଦୁଇ ଭଉଣୀ ବସିଛନ୍ତି। ଏଠି ସାନ ଝିଅ ବେଳେ ବସୁଛୁ। ତାପରେ ଇଏ ବସିକି କହୁଛନ୍ତି, ହଁ ହଁ, ଏଇଟା ଭଲ ହେବ, ଏଇଟା ନେବା। ଆଉ ତ ଅପା ଆଉ ସିଏ ବସିକି ଭାବୁଛନ୍ତି ଯେ କେଉଁଟା ନେବା ବୋଲି। ଆମେ ତ ଆମର ଏଇଟା ସିଲେକ୍ଟ ହେଲା ଯେ ଏଇଟା ନେବା ବୋଲି, ଯେହେତୁ ଏଇଟା କେମିତି ହେବ। ଆଉ ଆଜିକାଲି ତ ଏଇଟା ସବୁ ଚାଲିଛି ନା। ତ ଆମର ଏପଟେ ବି ଏତେ ଟୋଟୋ ନାହିଁ, ତ ଆମେ ତ ଆଣିଲୁ ସେଥିପାଇଁ ନୂଆଟା। ନୂଆଟା ଚାଲିଛି, ବାହାରେ ବହୁତ ଚାଲିଛି, ଆମର ଏପଟେ ଚାଲିନାହିଁ। ଆଉ ସେଥିପାଇଁ ଆମର ଏଇଟା ଆଣିଲୁ। ତ ଏଇ ବସି ଦେଖିଲେ କେମିତି ହେବ। ତାପରେ ଝିଅ, ଦୁଇ ଝିଅ ସବୁ ଦେଖୁଛନ୍ତି କ'ଣ କ'ଣ ଅଛି, କ'ଣ ନାହିଁ, ବ୍ୟାଟେରୀ। ଆଉ ଯେହେତୁ ଟୋଟୋଟା ବ୍ୟାଟେରୀ ଗାଡ଼ି। ତାପରେ ଅପା ଟିକେ ବସିଲା, ମୁଁ ଟିକେ ବସିଲି। ଆମେ ବସିକି ଦେଖୁଛୁ କେମିତି। ଆଉ ସାନ ଝିଅ ବେଳେ ବସୁଛୁ ବେଳେ କହୁଛି ମାମା, ବଡ଼ ଝିଅ ବସିଛି, ମାମା ଦେଖ ନା, ମୁଁ ଚଲେଇ ପାରିବି ନା? ଯେହେତୁ ଏ ଗାଡ଼ିକୁ ସମସ୍ତେ ଚଲେଇ ପାରିବେ, ଆଉ ସେଥିପାଇଁ। ଆଉ ଛୋଟ ଛୁଆ ନୁହେଁ, କିନ୍ତୁ ସେ ଦେଖୁଛନ୍ତି ଆମେ ଚଲେଇ ପାରିବୁ, ଯେହେତୁ ଆମେ ସେଟା ଚଲେଇ ପାରିବୁ। ଆଉ ଦେଖନ୍ତୁ, ଆମର ଟିକେ କିଣାକୁଣି ସରିଲାଣି। ତ ଏବେ ଆମେ ଇଏ ଚଲେଇକି ଘରକୁ ଆସିବେ। ତ ଆମେ ଏବେ ଚାଲିଲୁ। ଦେଖନ୍ତୁ, ଇଏ ଚଲେଇଲେ। ତ ଫାର୍ଷ୍ଟ ଟାଇମ୍ ଚଲାଉଛନ୍ତି। କହିଲେ କି ମୁଁ ଦେଖିବା ଚଲେଇ ପାରୁଛି କି। ତ ସେ ଫାର୍ଷ୍ଟ ଟାଇମ୍ ଚଲେଇଲେ। ଆଉ ଆମେ ପଳେଇ ଆସିଲୁ ତାଙ୍କ ସହିତ। ଇଏ, ମୁଁ ଆଉ ସାନ ଝିଅ ପଳେଇ ଆସିଲୁ। ଆଉ ଝିଅ ଭାଇ ଏକା ସହିତ ଆସିଲା। ଅପା, ଭାଇ, ଛୁଆ ସେ ସବୁ ଆସିଲେ, ଗୋଟେ ଗାଡ଼ିରେ ପଳେଇ ଆସିଲେ। ଆମ ଆର ଗାଡ଼ିରେ ପଳେଇ ଆସିଲେ। ଇଏ ଦେଖନ୍ତୁ, ଚଲେଇଲେ। ଆଉ ସାଙ୍ଗ ନିହାତି ଭାବେ ଭାବୁଥିବେ ଆମର ଏଇଟା କେମିତି ହେଇଛି, ଗାଡ଼ିଟା ଭଲ ହେଇଛି ତ? ଆଉ ନିହାତି ଭାବେ କମେଣ୍ଟରେ ଜଣାଇବେ, ନୂଆ ନୂଆ ଜିନିଷ ଆଉ ନୂଆ ଗାଡ଼ିଟି କେମିତି ହେଇଛି। ଆଉ ରଜରେ ଆମର ଏଇଟା ନୂଆ ଆସିଛି। ଆଉ ତାପରେ ଏଠି ଦେଖନ୍ତୁ, ପୁରା ଆମେ ଦେଖି ମା ଝିଅ ବସିଗଲୁ। ପୁରା ହାଲୁକା ଗାଡ଼ି ନା ପୁରା। ମା ଝିଅ ବସିଲୁ। ଆଉ ତା ଭାଇ ଆଉ ଭାଇ ଆଉ ଅପା ସବୁ ସେ ଗାଡ଼ିରେ ବସିକି ଆଇଲେ। ଯେହେତୁ ଆମେ ଗାଡ଼ିରେ ମା ଛୁଆ ଆମେ ବସି ଆସିଲେ, ଆମେ କହିଲି ଦେଖିବେ କେମିତି ଚଲେଇ ପାରୁଛନ୍ତି ନାହିଁ, ତ ସେଥିପାଇଁ ଆମେ ଏକଲା ତାଙ୍କୁ ଛାଡ଼ିଲୁନି, ତାଙ୍କ ସହିତ ଆମେ ମା ଝିଅ ଆସିଲୁ। ଆଉ ତ ସେ ଚଲେଇକି ଚାଲିଛନ୍ତି। ଆଉ କ'ଣ କହିମି? ତ ନିହାତି ଭାବେ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ହେଇଛି ମୋତେ କମେଣ୍ଟ ଜଣାନ୍ତୁ। ତାପରେ ତ ନୂଆ ଜିନିଷ ଆସିଲା ପରେ ମୋର ତ ଯେହେତୁ ବୋଉ ନାହାନ୍ତି, ସେଥିପାଇଁ ମୋର ସେଠି ଗୋରୁଙ୍କ କାମ ରହିଛି। ତ ଏଠି ମୁଁ ସେ ପୁତୁରା ମାନେ ପୁଅକୁ ନେଇକି ଗଲି, ଚାଲ ଯିବା, ସେ ମାନେ ଗଡ଼ିଆ ଯେ ଖୋଳା ହେଇଛି ସେଠୁ ପାଣି ଉଠେଇକି ଦେବା, ମୁଁ ଏକଲା ଉଠେଇ ପାରୁନି। ତ ସେଠି ତାକୁ ନେଇକି ଯାଇଥିଲି। ତ ମୁଁ ଉଠେଇକି ଦେଉଛି, ସେ ନେଇକି ଶାଗ ଦୋଳାରେ ଢାଳିବ। ଦେଖନ୍ତୁ ସେ କେମିତି ନେବ ମୋ ପାଖରୁ, ଶାଗ ଦୋଳା ଢାଳିବ, ଦେଇକି ଆଣିକି ବାଲ୍ଟିଟା ସବୁ ଫିଙ୍ଗିବ। ଓ କାକି ଧର, ମୁଁ ଫିଙ୍ଗୁଛି ଏଠି ସବୁ। ଏମିତି ବାଲ୍ଟିଟା ଫିଙ୍ଗୁଛି, ଦେଖ କେତେ ଦୂରକୁ ଫିଙ୍ଗିବ। ଆଉ ଛୁଆଟା ସିନା ଆମର ଦେଖାଯାଉଛି ବଡ଼, କିନ୍ତୁ ତା'ର ଏତେ ମାନେ ନାହିଁ, ମାନେ ଚାଲାକ ନୁହେଁ, ଏତେ ବୁଦ୍ଧି ନୁହେଁ। ପାଠରେ ଅଛି, କିନ୍ତୁ ଆଉ ଏସବୁ ଜିନିଷରେ ନୁହେଁ ସେ। ଆଉ କହିଲା କି ମୁଁ ବାବା ଭାଙ୍ଗିଯିବ ବାଲ୍ଟିଟା। କହିଲା ନା, ଭାଙ୍ଗିବନି। ତ ଆସୁଛୁ, ପାଣି ଢାଳୁଛୁ, ମୋ ଉପରକୁ ଫିଙ୍ଗୁଛୁ, ମାନେ ମୋ ଉପରକୁ ନୁହେଁ, କହୁଛୁ କାକି ମୁଁ ଫିଙ୍ଗୁଛି ଧର ବାଲ୍ଟି। ଦେଖିବେ, ମୁଁ ତାକୁ ଏପଟେ ପାଣି ବାଲ୍ଟି ଦେଲାକୁ ସେ ସେପଟେ ମୋତେ ଫିଙ୍ଗିବ ବାଲ୍ଟି। ଆଉ ଦେଖନ୍ତୁ, ଏ ଦେଖନ୍ତୁ କେମିତି ଫିଙ୍ଗୁଛନ୍ତି। ଆଉ ମୁଁ କହିଲି ଫାଟିଯିବ, ଫିଙ୍ଗିନା, ମା ଆସିଲେ ଆମକୁ ଗାଳି ଦେବ, କହିବ ମୁଁ ଛାଡ଼ି ଦେଇଥିଲି, ଏମିତି ମୋର ଭାଙ୍ଗି ଭାଙ୍ଗି ସବୁ ପକେଇଛ ନା। ଆଉ ସେ କହିଲା ନା, ଭାଙ୍ଗିବନି କାକି। ଆଉ ଏଇଭଳିଆ। ଆଉ ଚାଲନ୍ତୁ, ଆମର ରଜରେ ତ ଏମିତି ଚାଲିଲା, ଖୁସି ଆସିରେ ଆମର ଦିନ କାଟିଯାଏ। ଆଉ ଛୁଆ ବି ନଥିଲା ହଷ୍ଟେଲରେ, ତ ସେ ଛୁଆ ବି ଆସିଛି। ଆଉ ରଜର ନୂଆ ଜିନିଷ ଆସିଛି। ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। Bye bye, take.